ବଲାଙ୍ଗୀର ଜିଲ୍ଲା କଶଳେଶ୍ୱରୀ ମାଳି ସମାଜ ବିକାଶ ପରିଷଦର ଭବନ କଣ୍ଟାବାଞ୍ଜିଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ରାଜ୍ୟ ମାଳି ସମାଜର ସଭାପତି ବିଶ୍ୱମ୍ବର ପଟେଲଙ୍କ ସଭାପତିତ୍ୱରେ ଉଦ୍ଘାଟିତ ସଭାରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ରୂପେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୋନପୁର, ବରଗଡ଼ ଜିଲ୍ଲାର ମାଳି ସମାଜର ଜିଲ୍ଲା ସଭାପତିମାନେ ଅତିଥି ରୂପେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ସମସ୍ତ ମାଳି ସମାଜର ସଦସ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।